ଭାଇ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। ମାଇକ୍ ନାହିଁ, କିଛି ନାହିଁ, ଜଷ୍ଟ ବସିଥିଲି, ଭିଡ଼ିଓ ବନାଉଛି। କ୍ଲାସ୍ କରୁଥିଲି, ସରିଗଲା କ୍ଲାସ୍, ଚପିସ୍ ବି ଲାଗିଥିଲା ହାତରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ତ ଛୁଟି ହେବାକୁ ଯାଉଛି, ଦଶହରା ଛୁଟି, ଆଉ ଦେଖିବା, ଚେଷ୍ଟା କରୁଛି ଭିଡ଼ିଓ ବନାଇବାକୁ। ସ୍କୁଲ ଯେବେଠୁ ମୁଁ ଜଏନ୍ ହେଇଛି ଟିକିଏ କାମରେ ବ୍ୟସ୍ତ ରହିଯାଉଛି, ପ୍ଲସ୍ ତା ସହିତ ମୋତେ ଭିଡ଼ିଓ ବନାଇବାର ଇଣ୍ଟରେଷ୍ଟିଂ କିଛି ଆସୁନାହିଁ। ମାନେ ଆଗରୁ ଯେମିତି ଏତେ ଇଣ୍ଟରେଷ୍ଟ ଲାଗୁଥିଲା ଭିଡ଼ିଓ ବନାଇବା ପାଇଁ, ବର୍ତ୍ତମାନ ସେ ଇଣ୍ଟରେଷ୍ଟ ଟିକିଏ କମିଯାଇଛି, ଯାହାଫଳରେ ମୁଁ ଭିଡ଼ିଓ ବନାଇ ପାରୁନି। ଆମ୍ବେଞ୍ଜନା ଆଗଲାମ ତ ବଗ ଆଗେଇତେ ୱାନ୍ ୱାନ୍ ସାତାନ୍ ତରାଙ୍ଗଡ଼ି ତରାଙ୍ଗଡ଼ି ଆନା ଇଏ ନାମେଂ ଦେଖୁ ଗାମଲା କାଜାନ ଭିଡ଼ିଓ ନ ଅପଲୋଡ଼ ଆମେ ଦାଏ ସେ ଟାଇପ୍ର। ଆଉ ଅଧିକ କିଛି ମୁଁ କରୁନି ଭିଡ଼ିଓ। ଆଉ କେତେଜଣ ବି କଣ୍ଟାକ୍ଟ କରୁଛ, ଆଉ ମେସେଜ୍ ବି କରୁଛ, ଭାଇ କାଇଁ ଭିଡ଼ିଓ ଅପଲୋଡ଼ କରିବା ଛାଡ଼ି ଦେଇଛ, କ'ଣ ହେଲା କ'ଣ ନାହିଁ। ଯେବେଠୁ ଜବ୍ରେ ମୁଁ ପାଦ ଦେଇଛି ସେବେଠୁ ଟିକିଏ ଇଣ୍ଟରେଷ୍ଟ କମିଯାଇଛି, ବଟ୍ ସବୁଦିନ ପାଇଁ କମିବନି, ଆଉ ଅଳ୍ପ ଦିନ ପରେ ପୁଣି ଷ୍ଟାର୍ଟ ହେବ ଧୀରେ ଧୀରେ। ଆରମ୍ଭ କରିଦେଲେ ମୁଁ ସିରିୟସ୍ ହେଇଯିବି ପୁରା ଭିଡ଼ିଓ ଅପଲୋଡ଼ କରିବାରେ, ସେଇଥିପାଇଁ ଆପଣମାନଙ୍କର ସହଯୋଗ ପୁଣି ଥରେ ଦରକାର। ବର୍ତ୍ତମାନ ଅଧା ଲୋକ ଭୁଲିଗଲେଣି, ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି ତା'ର ଗୋଟେ 5% ଲୋକ ହିଁ ମୋତେ ମନେ ରଖିଛନ୍ତି, ବାକି ସବୁ ଭୁଲିଗଲେଣି। ଆଉ ତା ସିନା ଆମେ ଜାଣିବା ସେଇ ସପୋର୍ଟ ଆମେ ଜାଣି ବାର କହିଲେ, ଆଉ ଭଲ ଭଲ ଭିଡ଼ିଓ ଅପଲୋଡ଼ ହେବ ଏଥର, ଶିକ୍ଷା ଉପରେ ଟିକିଏ ଅଧିକ ରହିବ ନାଚ ଗୀତ ଛଡ଼ା। ଆଉ ଜୀବନରେ କ'ଣ କ'ଣ କରିବା, କ'ଣ କରିବା ଉଚିତ, କେମିତି ପଇସାଟା କେମିତି ରୋଜଗାର କରିପାରିବା, ପ୍ଲସ୍ ଥ୍ରୀ ପରେ କ'ଣ କରାଯିବ, କ'ଣ କେଉଁ ପୋଷ୍ଟ କାହା ପାଇଁ ଭ୍ୟାଲ୍ୟୁ ରହିବ, ଆଉ କିଏ କେମିତି ପଢ଼ାପଢ଼ି କଲେ ଭଲ ତାକୁ ଚାକିରି ମିଳିବ, ଏଇ ବିଷୟରେ ହିଁ ମୁଁ ଟିକିଏ ଭାବୁଛି ଅପଲୋଡ଼ କରିବି। ଯଦି ଏଇ ବିଷୟରେ ସପୋର୍ଟ କରିବିନି, ପୁଣି ଥରେ ସେଇ ପୁରୁଣା ଅବସ୍ଥାକୁ ରିଟର୍ନ ହେଇଯିବା, ନାଚ ଗୀତ, ସୌରା ମ୍ୟାରେଜ୍ ଡ୍ୟାନ୍ସ, ସୌରା ଭିଲେଜ୍ ଡ୍ୟାନ୍ସ, ଯାହା ହେଲେ ବି ଆମ କମ୍ୟୁନିଟି ଡ୍ୟାନ୍ସ, ଆମ ଭାଷାକୁ ହେଲେ ସରା ବେର୍ରେନ୍ ଆମେ ଜାଣିଲେ ନମ ରେଙ୍ଗ ବି ଡ ଜେଜେ ନମ ରେଙ୍ଗେ ତେନ ଜଣ ଏରେଣ୍ଡେ ପସିଜେନ୍ ଜି ଆଡମ୍ ଜାଙ୍ଗ ଜାଙ୍ଗ ଥାଏ ଏତେ ଗାମ ଗର୍ଜାଙ୍ଗ ବାଲେନ୍ ଆବାସା ଡୁଗୁ ସରା ବାସାନ ଗାମ ସରାମ ବାତ ବେରେ ନାଇଁ ଡେ ନାନି ଯେ ଖାଲାଇ ବିଲାଇ କି ଡେଉଛି ହାଁ ଏଇଟା କ'ଣ ଏଇଟା କ'ଣ ଏତେ ଆମେ ଗାନ୍ଧିଛି ଆବୈ ବାବୁ ବେର୍ତିନ୍ ଜି ଆବୈ ବାବୁ ସେ ଇସମ ତ ଜାଣିନ୍ ଜି ଡ ସରା ବେରନ୍ ସରା ବେରନ୍ ବାତ ଅଲଙ୍ଗ ତିଂ ଜି ଜାନନ୍ ଅଲଙ୍ଗ ତିଂ ଜି ବୋଲେ ଲେମ୍ ସାର ଲେମ୍ ତମ୍ ଆୟର୍ତେ ଗାଗା ଲେମ୍ପୋ ଅଳ୍ପ ଅଳ୍ପ ଯେଉଁଟା କମ୍ କମ୍ ସେଇଟା ମୁଁ ତାଙ୍କୁ ଶିକ୍ଷା ଦେଇଦେଉଛି କହିଦେଉଛି, ମଜାରେ ବି ସେମାନେ କୁହନ୍ତି। ଆଉ ତା ସେ ସରା ବେରନା ନା ତ ନମ୍ରେ କାହିଁକିନା, ଆଉ ମ୍ୟାକ୍ସିମମ୍ ଦେଖୁଛି ବର୍ତ୍ତମାନ ଟିକିଏ ଦେଖୁଛି ତ ସରା ବେରନ୍ ନମ୍ରେଙ୍ଗଲେ ସେ ଓଡ଼ିଆ ବେରନ୍ ତ ବେର୍ତିନ୍ ଜି ମୁଁ ବି ତ ମ୍ୟାକ୍ସିମମ୍ ଟାଇମ୍ରେ ଓଡ଼ିଆ କହୁଛି, ତ୍ରାଙ୍ଗଡ଼ି ତ୍ରାଙ୍ଗଡ଼ି ଲେଖି ସରାମ ବେରେନ୍ ଅଟୋମେଟିକ୍ ଓଡ଼ିଆ ଡୁଙ୍ଗଲେ ଇଏରେଥାଏ, ସେଇଟା ଗୋଟେ ରିଜନ୍ ଅଛି, ମନା ନାହିଁ, କିନ୍ତୁ ମୁଁ ଆମ ଭାଷାକୁ ଆମେ ବଞ୍ଚେଇକି ରଖିବା, ଆଉ ଦିନ ଏମିତି ନ ଆସୁ ଯେମିତିକି ସମସ୍ତେ ଓଡ଼ିଆ କହିବେ, ଇଂଲିଶ କହିବେ, ହିନ୍ଦୀ କହିବେ, ଆଉ ଆମ ଭାଷା ହିଁ ନଥିବ ତ ଆମର ପରିଚୟ ହିଁ ନଥିବ ସେ ଜାଗାରେ, ଆମେ ନିଜକୁ ସୌରା ବୋଲି ଆମେ ବଞ୍ଚେଇକି ରଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକି ଆମର ହେଉଛି, ବିଭିନ୍ନ ବ୍ଲକ୍ ସ୍ତରୀୟ ହେଉ, ସ୍କୁଲ ଲେଭେଲ୍ ହେଉ କି ଜିଲ୍ଲା ସ୍ତରୀୟ ହେଉ, ତାହାକୁ ଆମେ ବଞ୍ଚେଇକି ରଖିବା। ଆଉ ଦେଖାଯାଉ କେତେ କ'ଣ ହେଉଛି, କେତେ ଦିନ ପର୍ଯ୍ୟନ୍ତ ମୁଁ ଅପଡ଼େଟ୍ କରୁଛି, ଭିଡ଼ିଓ ଅପଲୋଡ଼ କରୁଛି, ପୁରା ତ କମ୍ପ୍ଲିଟଲି ମୁଁ କହିପାରୁନି ଯେ ହଁ ମୁଁ ଏଥର ଭିଡ଼ିଓ ଅପଲୋଡ଼ କରିବି ବୋଲି, ଯେତେବେଳେ ମୋତେ ସମୟ ମିଳୁଛି ଆଉ ମୁଁ ଟିକିଏ ଭିଡ଼ିଓ ଅପଲୋଡ଼ କରିଦିଏ, ଯଦି ନାହିଁ କରେ ନାହିଁ। ଆଜି ବି ମାଇକ୍ ନାହିଁ, ଇଚ୍ଛା ହେଲା ଟିକିଏ ହଁ ଠିକ୍ ଅଛି ମୁଁ ଭିଡ଼ିଓ ବନେଇବି ବୋଲି ମୁଁ ଭିଡ଼ିଓ ବନେଇ ଦେଉଛି, ମାନେ ସେମିତି କିଛି ମାଇକ୍ ନାହିଁ କି ପ୍ରପର୍ ସେମିତି କିଛି ସେଟଅପ୍ ନାହିଁ। ରହିଲି, ନମସ୍କାର, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।